ଆସିଗଲା ଆଉ ଗୋଟେ ଝାଡ଼ା ବସା ଏବେ ପିଇ ଦେଇକି ଆସିବ ମୋରି ମୁଣ୍ଡ କୁଆଡେ ଚୋବେଇକିରି ଖାଇବ ତମେ ଯୋଉ ତେର୍ଛେ କିଏ ନେଇ ଦିଅ ନା ତମ ଆଖିରୁ ଗୋଟେ କ୍ଷେପଣାସ୍ତ୍ର ବାହାରିକି ଆସି ସିଧା ମୋ ଛାତି ଭିତରେ ପଶିଯାଏ। ସକାଳୁ ସକାଳୁ ଟାଙ୍କେ ପିଇ ଦେଇଛଟି କାଲି ରାତିରେ ପିଇଥିଲି ବୋଲି ତ କହିନ। ପିଅ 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 ସକାଳୁ ପିଅ ସଞ୍ଜରେ ପିଅ ରାତିରେ ପିଅ ଯେତେ ଇଚ୍ଛା ହଉଛି ତମର। ହଁ ପିଉଛି ସକାଳେ ପିଉଛି ଦିପହରେ ପିଉଛି ସନ୍ଧ୍ୟାବେଳେ ପିଉଛି ରାତିରେ ପିଉଛି ସବୁବେଳେ ପିଉଛି। ହେଲେ ସମୁଦୁଣୀ ମୋର ଗୋଟେ ଖ୍ୱାଇଶ ଅଛି। ସେଇଟା କଣ? ଖ୍ୱାଇଶ ମାନେ ଇଚ୍ଛା। ତମର ପୁଣି ଇଚ୍ଛା? ହଁ ମୁଁ ସେ ହିମାଳୟର ବରଫ ଉପରେ ବସିକି ପିଅନ୍ତି। କଥା କଣ କି ବାବା ଜଗତେଶ୍ୱର ମାନେ ଭୋଳାଶଙ୍କର ହିମାଳୟରେ ବସିକି ଏମିତି ଖୋଜି ଟାଣନ୍ତି। ଖୋଜି ଧୂଆଁ ବାଜି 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 ହିମାଳୟ ପୁରା ଧଳା। ମୁଁ ସେଠି ବସିକି ଟିକେ ଟିକେ ମାଲ ପିଅନ୍ତି। ନାଲି ପାଣି ପଡ଼ି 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 ହିମାଳୟଟା ପୁରା ନାଲି ହେଇଯାନ୍ତା। ମୋର ଖାଲି ସେ ଗୋଟେ ଇଚ୍ଛା ଅଛି ହିମାଳୟର ରଙ୍ଗ ବି ତମେ ବଦଳେଇ ଦବ? ନାଲି କରିଦେବି ପୁରା ନାଲି। ମୋ ନା ଇତିହାସରେ ରହନ୍ତା। ଇତିହାସକୁ ପଳେଇଲଣି? ଧଳା ହିମାଳୟକୁ ନାଲି କରିଥିଲେ ଓଡ଼ିଶା ପ୍ରଦେଶର ଭାରତ ଦେଶର ଭଦ୍ରକ ଜିଲ୍ଲାର ଜାମୁଜାଳି ଗାଁର ଚୈତା ପ୍ରଧାନ। ଅୟୋ ଏତେ ସବୁ କଥା ଚିନ୍ତା କରୁଛ। ଘରେ ଗୋଟେ ବଢିଲା ଝିଅ ଅଛି ତା କଥା ଚିନ୍ତା ଅଛି? ଝିଅ କୋଉ ଝିଅ? କାହା ଝିଅ? ହେ ଭଗବାନ ମୁଁ ତମ ଝିଅ ପାର କଥା କହୁଛି। ପାର? ପାର କିଏ? କୋଉ ପାର? ତମ ମୁଣ୍ଡ ଗଡି। ଗଡି କାହିଁ ଗଡି? ଏଇଟା ଏଇଟା ମୋ ଗଡି ଏଇଟା ମୋ ମୁଣ୍ଡ ମୁଣ୍ଡ ବୁଲୁଛି ବୁଲୁଛି ଚାରିଆଡେ। ଏଇଟା ଏଇଟା ମୋ ମୁଣ୍ଡ ମୁଣ୍ଡ ଗଡି ସବୁ ନିଜ ନିଜ ସ୍ଥାନରେ ସୁରକ୍ଷିତ ଅଛନ୍ତି। ଏତେ ସବୁ କଥା ଚିନ୍ତା କରୁଛ। ଘରେ ଗୋଟେ ବଢିଲା ଝିଅ ଅଛି ତା କଥା ଚିନ୍ତା ନାହିଁ। ଚାହା ତ ରୋଜଗାର କଲ ଟାଙ୍କେ ଟାଙ୍କେ ପିଇ ଦେଲ। ଝିଅଟା କଥା କେବେ ଚିନ୍ତା କରୁଛ? ମୁଁ ଚିନ୍ତା କରିବି? ମୁଁ କଣ ପାଇଁ ଚିନ୍ତା କରିବି? ତମେ ତାକୁ ଜନ୍ମ କରିଛ। କଣ ହେଲା? ମୁଁ ତାକୁ ଜନ୍ମ କରିଛି। ମୁଁ ତା କଥା ଚିନ୍ତା କରିବି କାହିଁ? ସିଏ ମୋଠୁ ଜନ୍ମ ହେଇଛି। ସିଏ ମୋ କଥା ଚିନ୍ତା କରୁନି। ମଧୁଆକୁ ମୁଁ ବୁଝେଇକି ପାଇ ତା ଛଡା ତା କଥା ଚିନ୍ତା କରିବାକୁ ତମେ ଅଛ। ଭୋଳା ଅଛି ତା ସ୍ତ୍ରୀ କଥା ସେ ଚିନ୍ତା କରୁ। ମୁଁ କାହିଁ ଚିନ୍ତା କରିବି? ତମ ମୁହଁକୁ ଟିକେ ଲଜ୍ଜା ଶରମ ନାହିଁ। ମୁଁ ପର ଘରେ ଖଟିକି ଆଣିକି ରୋଷେଇ କରି ଖାଇବାକୁ ଦେବି। ବାଡ଼ିଖିଆ ଖାଇ ପିଇକିରି ଯାଇକି ହେଣ୍ଡି ମାରିକି ଗାଁରେ କିରକିରି କିରକିରି ହେଇକି ବୁଲିବ। ସିଏ ପୁଣି ଆଙ୍କ ଝିଅ କଥା ବୁଝିବ। ସମୁଦ୍ରୀ ମୁଁ ତମକୁ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି ମୋ ଜ୍ୱାଇଁକୁ ମୋ ସାମ୍ନାରେ କାଢିଦବ। ମୁଁ ଶୋଇପାରିବିନି। ଭୋଳା ମୋର ଗୋଟେ ବୋଲି ଜ୍ୱାଇଁ, ମୋ ଝିଅର ଗୋଟେ ବୋଲି ସ୍ୱାମୀ। ସେ ଦି ଜଣ ଯେତେବେଳେ ଗାଁରେ ହାତ ଧରା ଧରି ବୁଲୁଛନ୍ତି ନଣ୍ଡା ସାନ୍ତ କହୁଛା ଡିହ ନଈ ବନ୍ଧ ମନସୁର ମିଆଁ ବତଟା ଗାଁ ବାଲା ଦେଖିକି ଖୁସିରେ ଖାଲି ବାବାରେ ପୁରୀ ପକଉଛନ୍ତି। ତମେ ମୋ ଜ୍ୱାଇଁକୁ ଗାଳି ଦଉଛ। ରୋଷେଇ କରିବା ପାଇଁ ଜାଳ ନାହିଁ। ବାଡିରେ ଖଣ୍ଡେ କାଠ ଚିରିକି ନେଇଆ। ମୋ କଥା ଶୁଣିଲାନି। ଗାଁ ଭିତରକୁ ଚାଲିଗଲା। ତୁ ଆଜି ଆ ବାଡି ପୋଷା ରହି ଜଳା ଯୋଗଣି ଖିଆ ଗୋଟାଏ ବକ ତ ଖାଇବା ଉପାସ ରଖିଦେ ପୁରା ସାଇଡିକି ଚାଲି। ସମୁଦ୍ରୀ ମୋ ଜ୍ୱାଇଁକୁ ମୋ ଆଗରେ ଗାଳି ଦବ ନା? ମୁଁ ସାରା ପୋଷା ଆସିଗଲେ କିରା କଣ ହେଇଛି? କା ଘର ପୁଡିଗଲା ନା କା ଘର ଉପରେ ଗଛ ପଡିଗଲା?
ଗାଁ ସାରା ଖୋଜିଲେ ଆମେ ତାକୁ ପାଉନୁ। କଥା ପଚାରିଲେ ମୁଁ କଣ କରିବି? ଆଉ କିଏ କହିଲ? ମୁଁ କଣ ଦୋକାନରେ କାଲି ଚାଉଁଟରେ ମାଉସୀ এটা শিখিল কম ফোড়া খাই তা নহলে সেটা পারো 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 কোন ନା କିଛି ମୋ ପାର କଣ ହେଇଯିବେ ପାରର କଣ ହେଇ? ରହିଥା ତୋ ପାଖକୁ ଯାଇ କହୁଛି ଆରେ ଛୋଟା ସାଙ୍ଗରେ କହିବା ପାର ସଫା ଭଲ ନଈକି ଡେଇ ପଡିଛି। ଚାରା ପତା ରଇ ଜଳା ଯୋଗଣିକ୍ଷା ଇରା ମିଛ କହିବା ପାଇଁ ଲୋକ ପାଉନ। ସକାଳ ସକାଳ ଆସି ବୁଢୀ ମାଇପିଟାକୁ ମିଛ କହୁଛ। ନାଇଁ ମାଉସୀ ଆମେ ସତ କରୁଛୁ ଆମେ ନିଜେ ଦେଖିଛୁ। ଆର ସାପୁଆ ପୋଲ ଉପରୁ ଗଲା 60 ସ୍ପିଡ ଗଲା ହଠାତ୍ ପୋଲ ଉପରେ ଅଟକି ଗଲା। આપણે કી સિગરેટ દેલા ઓળા ଓଳା ఇది సిଟି ଛୋଟା କେଲା করে গুরু ଛୋଟା କି ଦବା ଓଳା ତାପରେ ତାପରେ ଜମ୍ପ କଲା ନଈ ବସିକି। ତାପରେ ଭୋଳା ନଈକୁ ଡେଇଲା ମୋ ଝିଅ ପାଣିରେ ବୁଡୁଥିଲା ଉଠୁଥିଲା ବୁଡୁଥିଲା ଉଠୁଥିଲା ଆଉ ଭୋଳା ମୋ ଝିଅ ଅଣ୍ଟାକୁ ଭିଡ଼ିକି ଧରିଲା ତାକୁ ଘୋଷାରି ଘୋଷାରି କୂଳକୁ ଆଣିଲା ତାକୁ ପ୍ରେସର ଦେଲା ତା ବଡିକୁ ମୋ ପାର ଆଖି ଖୋଲିଲା ଚାରି ଚକ୍ଷୁର ମିଳନ ହେଲା ବାଜିଲା ସିତାର ଆରେ ସିତାର ବଜା ବୁଢା ଗଲା ସିତାର ବଜା ତମ ତଳ ସ୍କେଲଟା ମାରୁଛ ଟେଣେ ସୀମା ହେଇପାର চলা বর্তমান সিচুয়েশন যা চাହୁଛି ইমরান হাসি মিউজিক বাজিবা কা হট গিটার ইমরান হাসি মিউজিক বাজিଥିଲେ ভোলা এন্ট্রি କରିଥାନ୍ତା ভয় যায় দেখা নাই ଦେଖାକେ ହାତ ଚିଠି କାଢୁଛନ୍ତି। ଚାରା ପାରର କଣ ହେଲାଣି? ଆମ ଲାଗୁଛି ପାର ଆଉ ନାହିଁ ଦାଦାରେ କଣିକିଆ ବାଡି ପୋତା ବହୁଟା ମୋର ନଈକୁ ଡେଇ ପଡିଛି। ତମେ ଏଠି ବିଲୁଆ ଭଳିଆ ରଡି ଚଢୁଛ। ମାରିବି କନ୍ନ ଉଳିକି ଗଛିକି ଏକ ଚାପୁଡା জায়গা পাবো শীত দিনের সা কল বড়ি মারি কହୁଛୁ কিন্তু তো বিশ্বাস কর ଆମେ ଛୋଟା କଣା ଦି ଜଣ ଯାଇଥିଲୁ ପାର ପାଣିର ଉବୁଟୁବୁ ହଉଥିଲା ମୁଁ କହିଲି ପାର ଏ ଦୌଡ଼ିବ କହୁଛି ଧର କହିଲା ଆରେ ପିଲା ଭୋଳା ଦୌଡ଼ି ପକେଇଲେ ଧରିବି। ବ୍ୟସ୍ତ ହନା ମୋର ଫିଗର ଅଛି ମୁଁ ଯାଉଛି ତତେ ଜାଗାରୁ ଟେକି ଆଣିବି ଆରେ ପିଲା ବାଡି ଖେଳ ଝିଅ ଝିଅ ହେଇକି ତାକୁ ବୁଡେଇକି ମାରିବି। ଆରେ ଭୋଳା କଣ ହବ ଏଇନେ? ଏ ସଇତା ଧରୁଛ କଣ? ଦେଖ ପାରର କଣ ହେଲା? ଆଉ ଯାଇକି କଣ ଦେଖିବି ସବୁ ଦୂରି ମୋ ପାରଟା କଣ ଆଉ ଥିବ ନଈରେ ଅଥଳ ଥଳ ପାଣି ଏକୁଳ ସେକୁଳ ଖାଉଛି ମୋ ପାରଟା ବୁଡ଼ିଗଲା ସବୁ ଦୂରି ମୋ ପାରଟା ନଈ ପାଣିରେ ବୁଡ଼ିକି ମରିଗଲା ପାରର କାହିଁ କଣ ହବ? ପାର ଆମର ଭାରି ଭଲ ଝିଅ। ତାକୁ ବୋହୂ କରିବା ପାଇଁ ମୁଁ କେତେ ସପନ ଦେଖିଛି। ସେ ମୋ ଘରକୁ ବୋହୂ ହେଇ ଆସିଲେ ମୋ ଘରଟା ପୁରା ସୁନା ହେଇଯିବ। ଆଉ ତମେ କହୁଛ କଣ ନା? ଆରେ ମୁଁ କଣ କହୁଛି ସେମାନେ କଣ କହିଗଲେ ତମେ ଶୁଣିପାରିଲନି ସବୁ ଦୂରି ନାଇଁ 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 ଆଉ କାହିଁକି ସବୁ ଦୂରି ଡାକିବି କୋଉ ଅଧିକାରରେ ଡାକିବି ମୋ ଝିଅଟା ତ ମରିଗଲା ତମକୁ ସବୁ ଦୂରି ଡାକିବା ମୋ ଭାଗ୍ୟରେ ନଥିଲା ନାଇଁ ଆଉ ମନ ଦୁଃଖ କରିବିନି ମନ ଦୁଃଖ କଲେ ମୋ ଝିଅଟା କଣ ଆଉ ଫେରି ଆସିବ ବରଂ ଏ ଦୁଃଖକୁ ଭୁଲିଯିବା ପାଇଁ ସମୁଦୁଳି ଟଙ୍କା 100 ଅଛି ଦବକି ଗୋଟେ 90 ମାଥା ନା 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 ମୋ ଅଛି ଚଳିଯିବ ମୁଁ ଆସୁ ସମୁଦୁଳି ଗୁଡ଼